ଆଜିଠୁ ଆରମ୍ଭ ହୋଇଛି ଅଫ୍ଲାଇନ୍ ମାଟ୍ରିକ୍ ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଚଳିତ ମାଟ୍ରିକ୍ ଫଳାଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏହି ପରୀକ୍ଷା ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁନ୍ଦରଗଡ଼ ଜିଲ୍ଲାର 17 ପରୀକ୍ଷା କେନ୍ଦ୍ରରେ ସମୁଦାୟ 828 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରେଗୁଲାର, ଏକ୍ସ ରେଗୁଲାର ଏବଂ ମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଦେଉଛନ୍ତି ପରୀକ୍ଷା। 9 ପରୀକ୍ଷା କେନ୍ଦ୍ରରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ 8 କେନ୍ଦ୍ରରେ ମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ରାଉରକେଲାର ପାନପସ୍ ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟରେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ହେଉଥିବା 17 କେନ୍ଦ୍ରରେ କୋଭିଡ୍ ଗାଇଡ୍ଲାଇନ୍ ସଠିକ୍ ଭାବେ ପାଳନ ହେଉଛି କି ନାହିଁ ତାର ତଦାରଖ ଏକ ଟିମ୍ କରୁଛନ୍ତି। ଆମକୁ ଟୋଟାଲ ଷ୍ଟୁଡେଣ୍ଟ ଆଲର୍ଟ କରାହେଇଛି 49। ଆମ ସେଣ୍ଟରରେ ପିଲାଙ୍କର ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଆମର କୋଭିଡ୍-19 ଗାଇଡ୍ଲାଇନ୍କୁ ମାନିକି ଆମର 12:1 ମାନେ 12 ପିଲାରେ ଗୋଟେ ଇନଭିଜିଲେଟରର ବ୍ୟବସ୍ଥା କରାଯାଇଛି। ପ୍ଲସ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରା ହେଇକି ବି ଆମର ସିଟ୍ ଆରେଞ୍ଜମେଣ୍ଟ ସବୁ କରାଯାଇଛି। ତା ସହିତ ଆମର ମାସ୍କ, ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ଗେଟ୍ ପାଖରେ ଆମର ଚେକିଂ ହେଉଛି। ପ୍ଲସ୍ କୌଣସି ପିଲା ଯଦି କିଛି ଅସୁସ୍ଥ ଅନୁଭୂତ କରେ ତା ପାଇଁ ମଧ୍ୟ ଆମର ଆଇସୋଲେସନର ବ୍ୟବସ୍ଥା କରାଯାଇଛି। ପ୍ଲସ୍ ଆମର ଡକ୍ଟରଙ୍କୁ ଡାକିବାର ମଧ୍ୟ ବ୍ୟବସ୍ଥା ଅଛି, ଆମେ ଜଣାଇ ଦେଇଛୁ, ଡକ୍ଟରଙ୍କୁ ଜଣାଇ ଦେଇଛୁ। ଆଉ ସବୁ କୋଭିଡ୍ ଗାଇଡ୍ଲାଇନ୍ ସବୁ ଆମର ଷ୍ଟ୍ରିକ୍ଟଲି ଫଲୋ କରାଯାଉଛି। ସାନିଟାଇଜର ଆମର RMC ପକ୍ଷରୁ ମଧ୍ୟ କାଲି ସାନିଟାଇଜେସନ୍ ପୁରା କ୍ଲାସରୁମ୍, ସେ ଟଏଲେଟ୍, ପୁରା ସ୍କୁଲ ହତାକୁ ସବୁ ସାନିଟାଇଜେସନ୍ ବ୍ୟବସ୍ଥା କରାଯାଇଛି। ଆଉ ସବୁଦିନ ସେଇଟା କରାଯିବ। ଥ୍ୟାଙ୍କ ୟୁ।